तालीम शिविरको स्वागत जनाउँछे हार्दिक अभिनन्दन जनाउँछे आपण माने एथरे मन ध्यान देकरी ए जो तालीम कार्यक्रम हबो एटा को ठीक भाबरे जदि ग्रहण करिवे एवं टिपिन हिजबे सेटा विद्यालय छात्र जदि प्रयोग करिवे आ से रास्ता रे जदि जिवे ताहले आमे माने कोनसी प्रकार असुविधा सम्मुखीन होबा नै जो आप मॉनिटरिंग रे तो विभिन्न अथॉरिटी माने जिला स्तर रो राज्य स्तर रो अचानक हम विद्यालय मान को पहुंचिले सेति पे आपन माने जदि लेसन डायरी ठीक भाव रे लिखि थिबे आमर टीचर मान कर मूल कथा हला प्रथम आसीला अटेंडेंस रे दस्तखत दे छथि ताहले आपन को आशीर्वाद प्रमाण जदि आसी कर मध्ये अटेंडेंस रे दस्तखत नै प्रमाण नो सेइ भलिया आपण माने जदि विद्यालय को आसी कर पाठ पढाइ छथि किंतु लेसन डायरी लिखि नै ताहले आपन मान कर पढाइ बार किछि सेथरे नाही बोले चले तेणु आपण माने ए डेली डायरीटा निश्चित भाव लिखिबे तार बाहर आम विद्यालय मानक जो विभिन्न चार्ट मान अच्छे कौ चार्ट कौट रहा कथा कौटा टीचर्स कौन कौटा स्टूडेंट्स कौन कौ पटे कौटा रहा कथा जदि आम डिस्ट्रिक्ट लेवल स्टेट लेवल रु जदि आसिबे आमे जदि जानि नथिबा असुविधा सम्मुखीन हेबा एवं सेमाने कहिबे जे ठीक भाव रे सीएससी बीओ एबीओ मॉनिटरिंग करू नांते काहा को किछ कहू नांते जानि फलर के एई भलिया असुविधा होउछि बोली करे हमर दोष लदिबे आपण माने भूल कले मध्ये सेई दोषटा आमर ऊपर को आसिबो तेणु आमर प्रथम रे आपण माने जानि रखबा कथा जे कोटा टीचर्स कोन एवं कोटा स्टूडेंट्स कोन धरंतु एटा मो छिडा हेले ए आमर टीचर्स कोन कोटा स्टूडेंट्स कोन कोटा को के कह परबे पूर्ण आज्ञा मन कह परबे नो आज्ञा मन त नै के कहबे टीचर्स कोन कंदा स्टूडेंट्स कोन कंदा ठीक अछि न जाने वाला देखन जानु आपन मन लिखि कर रखु ए आपन मन लेफ्ट कॉर्नर राइट राइट टीचर लेफ्ट स्टूडेंट राइट ठीक अच्छे देख टीचर जो पिला आड़क मुह कर ढा टीचर रईट सैडा टीचर्स कोण आचर लेफ्ट सैडा जोटा कि पिला डाण सैडा से स्टूडेंट्स कोण टीचर्स कोण टीचर सबकि सामग्री रुडेन्ट्स कोण स्टूडेंट मान सबकि रईट सैडा टीचर लेफ्ट सैडा स्टूडेंट्स राइट साइड रे कोन कोन रहइबो राइट साइड रे आपण जो पीएलएम जहां प्रस्तुत करथिबे किनि आनि थम के निजे बनाय थम जहां करू आपण को ता राइट साइड रे रहइबो आपण को जो बटन हुक अछि बटन हुक मध्ये राइट साइड रे रहइबो से बटन हुक रे 6टा हुक थिबो जानिबे से 6टा हुक रे 6टा आपण कोन करइबे मंथली टीचिंग स्कीम झुलिबे ड्राइंग शीट रे मंथली टीचिंग स्कीम आमर खाली हिंदी संस्कृत को छाड़ी देला बाकी जो 6टा विषय अछि आमर ओडिया मैथ इंग्लिश साइंस हिस्ट्री ज्योग्राफी ए जन बेटन हुक अच्छे ए बेटन हुक रे 6टा एटा मंथली टीचिंग स्कीम एथेरे रहिबो मंथली टीचिंग स्कीम ड्रॉइंग शीट रे सब्जेक्ट वाइज एटा अलग अलग एटा एकदम हुक माने एथरे थिबो जे 6टा हुक देबो ए 6 हुक रे ए 6टा विषय रो ड्रॉइंग शीट रे मंथली टीचिंग स्कीम लिखिबे सेटा कोनो से मंथली टीचिंग स्कीम रे आपन को समाधान बही रे जहां अछि सेटा सब रहिबो प्रथम रे थिबो एथरे मास तारीख आपन को डायरी रे रहिबो किंतु ए जे मंथली टीचिंग स्कीम रे खाली मास रहिबो ह तापर आपन को पीरियड तापर रहिबो टॉपिक तापर कॉम्पिटेंसी कह के कांसेप्ट कह जन धारणा उपधारणा कांसेप्ट एक्सपेक्टेड लर्निंग आउटकम सत्य से तो बड़ा बड़ा एटा धारणा एक्टिविटी और डियर लर्निंग डिसेंबर डिसेंबर 2018 गोटे वर्षा पाठ के कविता पढ़ाले समाधान बहि गोटे पचीसा पीरियड
ଯେତିକିଟା ପିରିୟଡ୍ ଥିବ 20ଟା ପିରିୟଡ୍ ଧରୁନ୍, ଯେତିକି ଅଛି ଏଇଟା ଆପଣଙ୍କର କନସେପ୍ଟ ମାନେ ସବୁ ଲେଖା ହେଇଥିବା, ସମାଧାନ ବହିରୁ ପୁରା ଉତରାବେ, ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ ବୋଲେ ପିଲା କାଣା କାଣା ଜାଣିବେ ଯେତିକି ଦୂର ତ ପୁରା ଉତରାବେ ଆପଣଙ୍କର ସମାଧାନ ବହିରେ ଯେନ୍ ଅଛେ। ଖାଲି ଇ ବର୍ଷ ଲାଗି ଖାଲି ଅସୁବିଧା କାହିଁଥିର ଲାଗି ଆପଣଙ୍କ ଅନ୍ୟ ବର୍ଷ ଆମ କ୍ଷେତ୍ରରେ ଅଛେ ଏପ୍ରିଲରୁ ଅଛେ, ବର୍ଷ ଆରମ୍ଭରୁ ଅଛେ, କିନ୍ତୁ ଏଇ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ ଆମର ଆରମ୍ଭ ହେଇଛି କ୍ଲାସ, ଯେହେତୁ ଉଜ୍ଜଲ ଉତ୍ଥାନଟା ପୁରା ଫୁଲ୍ ଟାଇମ୍ ହେଲା ଅଗଷ୍ଟ ମାସ ପର୍ଯ୍ୟନ୍ତ। ତେଣୁ ଆମର ଯେହେତୁ ସେପ୍ଟେମ୍ବର ରହିଛେ, ସେପ୍ଟେମ୍ବର ଆପଣ କାଣା କରିବେ କୋର୍ସ ତ ସାରିବାକୁ ପଡ଼ବା, ସେଥିଲାଗି ଯେନ୍ଟା 25ଟା କି 20ଟା ପିରିୟଡ୍ ଥିଲା ସେଟା ଆପଣଙ୍କୁ 15 କି 13ଟା ପିରିୟଡ୍ ଲେଖାଁ ନେଇକରି ଆଡ଼ଜଷ୍ଟ କରିବେ। ଧରୁନ ଆପଣ ଯେନ୍ତା ଏପ୍ରିଲ ମାସ, ଏପ୍ରିଲ ଆଉ ଜୁନ ମାନେ ତ ଛୁଟି ପଡ଼ୁଛେ, ଜୁନର 15 ଦିନ ଛୁଟି ପଡ଼ୁଛେ, ଏପ୍ରିଲ ଆଉ ଜୁନର ଯେନ୍ଟା ଥିଲା ସେଟାକେ ସେପ୍ଟେମ୍ବର ମାସ ରଖିବେ, ତାପରେ ନେକ୍ସଟ ଯେନ୍ ଦେଢ଼ ମାସଟା ସେଟା ଅକ୍ଟୋବର ମାସ, ଏମିତି ଏମିତି କରି ବର୍ଷ ଶେଷକେ ସେଟା ମେକଅପ୍ ହେବା। ଆପଣ ଯେନ୍ ଲେଖାନେ ଯେନ୍ତା 25ଟା ପିରିୟଡ୍ ଥିବା ସେଟା 15ଟା କି 17ଟା କି 18ଟା ଏମିତି ଆକାରରେ ନେବେ ଏଇ ବର୍ଷ ଲାଗି। ଆର ବର୍ଷ ଲାଗି ଅସୁବିଧା ଆଉ 3 ମାସ ଗଲା ପରେ ଆଉ କିଛି ଅସୁବିଧା ନହୁଏ, ହେ ସମାଧାନ ଆକାର ପୁରା ଯିବା, ହେଇଟାକେ ପୁରା ଉତରେଇ ନେବେ। ଆମର ଯେନ୍ ଏଇ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉ କମ୍ ପ୍ରତ୍ୟାଶିତ ଫଳାଫଳ, ଏଇଟା ଏଇ ପ୍ରତ୍ୟାଶିତ ଫଳାଫଳ ଯେନ୍ଟା ପିଲା ଏଇଟା କାଣା ଶିଖିବେ, ଯେ ପିଲା କାଣା ଶିଖିବେ, ଇ ପିଲା କାଣା ଶିଖିବେ ତାର ଉପରେ ଆପଣ ଆକ୍ଟିଭିଟି କରିବେ, ଯେନ୍ ଆକ୍ଟିଭିଟି କରିବେ ପିଲା ଜାଣ ଶିଖିବେ ତାର ଉପରେ ଆକ୍ଟିଭିଟି ହେବା, ଆଉ ଇ ଆକ୍ଟିଭିଟି ଉପରେ କେନ୍ TLM ନେଲେ ଆମର ଚକ୍ ଡଷ୍ଟର ବହି ଏଇଟା ମାନେ TLM ନେଇସେ, ଇ ଯେନ୍ ଆକ୍ଟିଭିଟି କରିବେ ଆପଣ ପିଲାକେ କେନ୍ ଆକ୍ଟିଭିଟି ଦେଲେ ଯେନ୍ ଗ୍ରୁପ୍ କରିକିରି ସେଇ ଆକ୍ଟିଭିଟିଟା ସେଇ TLMଟା ଏଇଠାନେ ଲେଖିବେ। ଏତିକି ଦୂର ତ ଆପଣଙ୍କ ସମାଧାନ ବହିରେ ଅଛି, ଏଇଟା ଉତରେ ନେବେ ଡ୍ରଇଂ ସିଟ୍ରେ, ଆଉ ଇଟା ଆଉ ଇଟା ଗଲେ ଇ ଦୁଇଟା ଖାଲି ନିଜେ ଲେଖିବେ, ନିଜେ କାଣା ଆକ୍ଟିଭିଟି କରିବେ ଝୁଲେଇଦେବେ। ତାପରେ ଆମର ଚାର୍ଟ ମାନେ ସବୁ ରହିବା କଥା, ପ୍ରଥମରେ ଆମର ଧରନ୍ତୁ ଗୋଟିଏ ପ୍ରତି କ୍ଲାସରେ ନ ରହିଲେ ମଧ୍ୟ ପ୍ରତି ସ୍କୁଲର ଅଫିସରେ କିମ୍ବା ମୁହଁରେ ରହିବା କଥା ଆନୁଆଲ କ୍ୟାଲେଣ୍ଡର, ଆନୁଆଲ କ୍ୟାଲେଣ୍ଡର ଗୋଟେ, ଏଇ ଆନୁଆଲ କ୍ୟାଲେଣ୍ଡର ଆମର ବର୍ଷ ଆରମ୍ଭ ହେଉଛି ଏପ୍ରିଲରୁ, ଏପ୍ରିଲ ମେ ଜୁନ ଜୁଲାଇ ଏହିପରି କରି ଆମର 2019 ମାର୍ଚ୍ଚ ପର୍ଯ୍ୟନ୍ତ ଯିବ, ଏପ୍ରିଲ ମେ ଜୁନ ଏମିତି କରି ଲେଖିବେ। ଇଆଡ଼େ ଯେନ୍ ଆନୁଆଲ କ୍ୟାଲେଣ୍ଡର କାଣା ହେବା, ଧର ଏଇଟା ଏପ୍ରିଲ ମାସ ହେଲା, ଏଇଟା ମନ୍ଡେ, ଟ୍ୟୁଜଡେ, ୱେଡ୍ନେସ୍ଡେ, ଥର୍ସଡେ, ଫ୍ରାଇଡେ, ସଟରଡେ ଏମିତି ଥିବ। ଏଇଠାରେ କ'ଣ କରିବେ ଆପଣଙ୍କର ଏଇଠାରେ ଧରନ୍ତୁ ଏପ୍ରିଲ ମାସ 1 ତାରିଖ ହେଲା ରବିବାର, ଧରନ୍ତୁ 1, 2, 3, 4, 5, 6, 7 ଏମିତି 8, 9 ଏମିତି କରି କରିଦେବେ। ଆଉ ଯେନ୍ ଦିନ ମାନକେ ଛୁଟି ଥିବା, ଧରନ୍ତୁ ଏଇଟା ସନ୍ଡେ ଛୁଟି 1, 8 ଏଇଟା ଯାହା ଯାହା ଥିବା ଏଇଟା ଲାଲ ଡଟ୍ରେ ବୁଲେଇଦେବେ। ଏଇଟା ସବୁ ଆଗରୁ ଆଗର କଥା, ଏଇଟା ଖାଲି ଜଷ୍ଟ ରିମାଇଣ୍ଡ କରାହଉଛେ, ପୁରୁଣା ଆଜ୍ଞା ମାନେ ସବୁ ଜାଣିଛନ୍, ଖାଲି ନୂଆ ଆଜ୍ଞା ମାନେ ଖାଲି ଶିଖିବାର କଥା। ଦେଖୁନ୍ ଏଇ ଆକାରରେ ଏଇଟା କରିଦେବେ, ଗୋଟେ ଆନୁଆଲ କ୍ୟାଲେଣ୍ଡର ମୁହଁରେ ଗୋଟେ ଝୁଲା ହେବା, ଅଫିସରେ ହଉ କି ମୁହେଁ ମୁହେଁ ରହିବା, ଗୋଟେ ସ୍କୁଲକେ ଏଇଟା ଗୋଟେ କଲେ ଗଲେ ଚାଲବା, ସବୁ କ୍ଲାସରେ ରଖିପାରିଲେ ଭଲ, ଏନ୍ତା ରଖିଲେ ଗଲେ ସେଟା ଚାଲବା। ତାପରେ ଲିଷ୍ଟ ଅଫ ବୁଲେଟେଜ୍ ଗୋଟେ ରହିବା, ଏଇଟା ଗଲେ ଗୋଟେ ସ୍କୁଲକେ ଗୋଟେ ରହିଲେ ହେବା, ଲିଷ୍ଟ ଅଫ ହୋଲିଡେଜ ଏଥିରେ କାଣ ଥିସି, ଏଥିରେ ସିରିଏଲ ନମ୍ବର ଥିବା, ନେମ୍ ଅଫ ଦି ହୋଲିଡେଜ ଥିବା, ନେମ୍ ଅଫ ଦି ହୋଲିଡେଜ, ତାପରେ ଏଇଟା ଡେଟ୍ ଆଉ ଡେ ଥିବା। ଏଇଟା ଧରୁନ୍ ପହିଲା 1 ହେଲା, ପହିଲା କାଣ ଥିସି ଆମର ଉତ୍କଳ ଦିବସ 1 ତାରିଖ, ପହିଲା ଆମର ଏପ୍ରିଲ ମାସ ପହିଲା ଉତ୍କଳ ଦିବସ 1 ତାରିଖ ଥିସି, 4, 18 ଏଇଟା ଦିନେ ଏ ଆକାରରେ ଲିଷ୍ଟ ଅଫ ହୋଲିଡେଜ ଆପଣ ନିଜେ କାଟିକରି ଲେଖନ୍ କି ଯେଉଁ ଲିଷ୍ଟ ଅଫ ହୋଲିଡେଜ ମିଳୁଛେ ସେଟାକେ ଗଲେ ଜେରକ୍ସ କରିକି ଆଣିକରି ଆପଣ ବୁଢ଼ାପଟାରେ ଲଟକେଇ ଦେଇକରି ଗଲେ ଛାପି ଦେଇଥିବାର କଥା। ଏଇଟା ଯିଏ ଆସିଲେ ଦେଖିବେ ଯେ ଆନୁଆଲ କ୍ୟାଲେଣ୍ଡର ଅଛେ, ଆଉ ଲିଷ୍ଟ ଅଫ ହୋଲିଡେଜ ଅଛେ, କେନ୍ କେନ୍ ଦିନ ଛୁଟି ଅଛେ, ଆପଣ କେନ୍ କେନ୍ ଦିନ ମାନକେ କାଣା କାଣା କରିଛନ୍, ଏଇଟା ହେବା ଲିଷ୍ଟ ଅଫ ହୋଲିଡେଜ ଆର୍ ଆନୁଆଲ କ୍ୟାଲେଣ୍ଡର, ଏଇଟା ଗୋଟେ ସ୍କୁଲକେ ଗୋଟେ ନିଶ୍ଚିତ ଭାବରେ ରହିବା। ଆଉ ଆମର ଏଇଟା ପ୍ରତି କ୍ଲାସରେ ରହିବା, ଏ ମନ୍ଥଲି ଟିଚିଂ ସ୍କିମ୍ ପ୍ରତି କ୍ଲାସରେ ରହିବା। ତାପରେ ଦେଖୁନ୍ ପ୍ରତି କ୍ଲାସରେ ଟାଇମ୍ ଟେବୁଲ ରହିବା,
ସେଟା ସେ ପୁରୁଣା ଟାଇମ୍ ଟେବୁଲ୍ ସେଥିରେ ଏଗୁରୁ ଯେ ସାତ ପିରିୟଡ୍ ଦେଉଛେ ସେଥିରେ ଉଜ୍ଜଲ ଉତ୍ଥାନ ନା ରଖି ଟାଇମ୍ ଟେବୁଲ୍ ଟାଇମ୍ ଟେବୁଲ୍ ଆପଣଙ୍କର ଯେଉଁ ସାତଟା ପିରିୟଡ୍ ପହଲା ପିରିୟଡ୍ଟା ଆମର ହେବା ଉଜ୍ଜଲ ଆଉ ଉତ୍ଥାନ ଦୁଇରୁ ପାଞ୍ଚ କ୍ଲାସ୍ ତକ ହେବା ଉଜ୍ଜଲ ଆଉ ଛଅ ସାତ ଆଠ ହେବା ଉତ୍ଥାନ ଏଇ ଉଜ୍ଜଲରେ କାଣ କରିବେ ଉଜ୍ଜଲରେ ଏଇ ଯେଉଁ ଫାଷ୍ଟ ପିରିୟଡ୍ର ହେବା ଏଇଟା ଧର ମନ୍ଡେରୁ ଆରମ୍ଭ ହେଲା ମନ୍ଡେରେ ଏଇଟା ଫାଷ୍ଟ ପିରିୟଡ୍ ହେଲା ମନ୍ଡେରେ ଓଡ଼ିଆ ତାପରେ ଟ୍ୟୁଜଡେରେ ମ୍ୟାଥ ଆଉ ୱେଡ୍ନେସ୍ଡେରେ ଇଂଲିଶ ଠିକ୍ ସେମିତି ତାପରେ ଥର୍ସଡେରେ ଫେର ଆସବା ଓଡ଼ିଆ ତାପରେ ଫ୍ରାଇଡେରେ ଫେର ଆସବା ମ୍ୟାଥ ଆଉ ସଟ୍କଟ୍ ଡେରେ ଆସବା ଇଂଲିଶ ଏଇଟା ତ ଇଏ ଆକାର ହଉଛେ ଏଇଟା ଖାଲି ଉଜ୍ଜଲରେ ଇଏ ଆକାର ହେବା ଦିନେ ଓଡ଼ିଆ ଦିନେ ମ୍ୟାଥ ପହିଲା ପିରିୟଡ୍ ଦିନେ ଓଡ଼ିଆ ଦିନେ ମ୍ୟାଥ ଦିନେ ଇଂଲିଶ ଦିନେ ଓଡ଼ିଆ ଦିନେ ମ୍ୟାଥ ଦିନେ ଇଂଲିଶ ଏଇଟା କ'ଣ ହଉଛେ ଆପଣଙ୍କର ପ୍ରାଇମେରୀ ସେକ୍ସନରେ ମିନିମମ୍ ଦୁଇ ଜଣ ଶିକ୍ଷକ ଅଛନ୍ ଆଉ ଜଣେ ଏକରୁ ତିନି ପଢ଼ଉଛେ ଆଉ ଜଣେ ଚାରି ପାଞ୍ଚ ପଢ଼ଉଛେ ହଁ ସେଇ କ୍ଷେତ୍ରରେ ଏଇଟା ଯେନ୍ ଜଣେ ଗୋଟେ କ୍ଲାସ୍ ପଢ଼ଉଛେ ସେଇ କ୍ଷେତ୍ରରେ ଏଇଟା ପ୍ରଯୁଜ୍ୟ ହେବା ଆଉ ଯଦି ଯେନ୍ ମାନେ କ୍ଲାସ୍ ଆକାରରେ ଏ ସବଜେକ୍ଟ ଆକାରରେ ସବଜେକ୍ଟ ଟିଚର ଆକାର ପଢ଼ଉଛନ୍ ଏ ଆକାରରେ ନାଇଁ ହୁଏ ଏଇଟା ଉଜ୍ଜଳଟା ଏଇ ଆକାରରେ ଯିବା ଆପଣଙ୍କର ଉତ୍ଥାନ ଯେନ୍ତା ଛଅ ସାତ ଆଠ ଛଅ ସାତ ଆଠ ଇଏ ଆକାରରେ ନାଇଁ ଯାଇପାରେ କାନ୍ଥିଲେ ଆପଣ ଯିଏ ସାଇନ୍ସ ଟିଚର ସେ ସାଇନ୍ସ ମ୍ୟାଥ ପଢ଼ଉଛେ ହଁ ଆଉ କିଏ ଓଡ଼ିଆ ଇଂଲିଶ ପଢ଼ଉଛେ କିଏ ହିଷ୍ଟ୍ରି ଜିଓଗ୍ରାଫି ପଢ଼ଉଛେ ସେଟା ପିରିୟଡ୍ ଆକାରରେ ପଢ଼ଉଛନ୍ ସେଥିଲାଗି ଆପଣ ତିନି ଜଣ ମିନିମମ୍ ତିନି ଜଣ ଅଛନ୍ ମ୍ୟାକ୍ସିମମ୍ ତ ଚାରି କି ପାଞ୍ଚ ଥିବେ ଏଇଟା ୟୁପି ସେକ୍ସନରେ ମିନିମମ୍ ତିନି ଅଛନ୍ ତିନିଟା କ୍ଲାସ୍ ପଢ଼ଉଛନ୍ ଧରନ୍ତୁ ଆପଣ ସବୁଦିନ ଯଦି ଏନ୍ତା ଓଡ଼ିଆ ରଖିବେ ବୋଲେ ଆପଣ ଜଣେ ତିନି କ୍ଲାସ୍ରେ ଓଡ଼ିଆ ପଢ଼ଉଛନ୍ ହେଇପାରିବା ନା ହେଇପାରେ ସେ ଜାଗାରେ ଆପଣ କ'ଣ କରିବେ ଉତ୍ଥାନରଟା ଖାଲି ଫାଷ୍ଟ ପିରିୟଡ୍ ଉତ୍ଥାନ ଲେଖିଦେବେ ଉତ୍ଥାନ ଲେଖିଦେବେ ଆପଣଙ୍କ ହିସାବରେ ଆପଣ ଦିନେ ଏଇ କ୍ଲାସ୍ରେ ପଢ଼ାଇଲେ ଆର ଦିନେ ସେ କ୍ଲାସ୍ରେ ଆର ଦିନେ ସେ କ୍ଲାସ୍ରେ ଏ ଆକାରରେ ପହିଲା ପିରିୟଡ୍ ମାନେ ଭାଗ କରିକି କରିବେ ସେ ଜାଗାରେ ଏଇଟା ନେବେ ଖାଲି ଆମର ପ୍ରାଇମେରୀଟା ଏ ଆକାରରେ ହେବା ହେଲା ଏଇଟା ହେଲା ଟାଇମ୍ ଟେବୁଲ୍ ଏଇ ଟାଇମ୍ ଟେବୁଲ୍ଟା କେନ ରହିବା ଟାଇମ୍ ଟେବୁଲ୍ଟା ଏମିତି ବ୍ଲାକ୍ବୋର୍ଡ଼ ପାଖରେ ରହିବା ଏଇ ସାଇଡ଼୍କେ ରହିବା ଟାଇମ୍ ଟେବୁଲ୍ ଏଇଟା କାନ୍ଥିଲେ ଟାଇମ୍ ଟେବୁଲ୍ଟା ଉଭୟଙ୍କର ପିଲାର ଗଲେ ଆଉ ଶିକ୍ଷକର ଗଲେ ଦୁଇ ଜଣଙ୍କର ତେଣୁ ଏଇ ଫେଲା ରହିବା ଏ ସାଇଡ଼୍ରେ କି ସେ ସାଇଡ଼୍ରେ କି ଉପରେ ଯେନ ଟାଇମ୍ ଦେଲେ ହେବ ଟାଇମ୍ ଟେବୁଲ୍ଟା ଏଇଟା ଗଲା ଡିସିପ୍ଲିନ୍ ଚାର୍ଟ ସେଇଟା ଗଲେ ଆମର ଗୋଟେ ସ୍କୁଲ୍କେ ଗୋଟେ ଖାଲି କରିଦେଲେ ଗଲେ ହେବା ମୁହେଁ ମୁହିଁ ଝୁଲେଇ ଦେଲେ ଡିସିପ୍ଲିନ୍ ଚାର୍ଟ ଯେନ୍ତାକି ଶୃଙ୍ଖଳା ଚାର୍ଟ ତାପରେ ଦେଖୁନ୍ ଆମର ଏଇଟା ସବୁ ଡ୍ରଇଂ ସିଟ୍ ମାନକେ କରିବେ ଏ ଆଟେଣ୍ଡାନ୍ସ ଚାର୍ଟରେ ପହିଲା ଏଇଟା ଆମର ନେମ୍ ଅଫ୍ ଦି ସ୍କୁଲ୍ ଆଉ କ୍ଲାସ୍ ନେମ୍ ଅଫ୍ ଦି ସ୍କୁଲ୍ ଆର୍ କ୍ଲାସ୍ ଏଇଟା ଏଇଥିରେ ଆଟେଣ୍ଡାନ୍ସ ଚାର୍ଟରେ କେନ ରହିବା ପହିଲା ରହିବା ସିରିଏଲ୍ ନମ୍ବର ତାପରେ ନେମ୍ ଅଫ୍ ଦି ସ୍ଟୁଡେଣ୍ଟସ୍ ତାପରେ ଆମର ଯେହେତୁ ଏଇଟା ଆଟେଣ୍ଡାନ୍ସ ଚାର୍ଟ ଆମର ବର୍ଷ ଆରମ୍ଭଟା ହେଉଛି ଏପ୍ରିଲ ମାସରୁ ଆମର ଏପ୍ରିଲରୁ ଏପ୍ରିଲ ମେ ଜୁନ୍ ଜୁଲାଇ ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର ନଭେମ୍ବର ଡିସେମ୍ବର ଏମିତି କରି ଆମର ମାର୍ଚ୍ଚ ମାସ ତକ ଯିବା ମାର୍ଚ୍ଚ ମାସ ତକ ଯେହେତୁ ବର୍ଷ ଆରମ୍ଭରୁ ବର୍ଷ ଶେଷ ତକ ଏଇଟା ଏମିତି ଏଇଟା ଗାଁ ମାନେ ରହିବା ଏଇଟା ଗାଁ ରହିଲା ଏଠାନେ ଏକ ଦୁଇ ତିନି ଚାରି ପାଞ୍ଚ ଏଇଟା ପିଲାମାନଙ୍କ ରୋଲ୍ ନମ୍ବର ଆକାରରେ ହେଲା ଏଇଟା ପିଲାମାନଙ୍କ ଧର ଏଇଟା ହେଲା ରାମ ସାହୁ ଏ ଏପ୍ରିଲ ମାସରେ ଇଏ କେତେ ଦିନ ଆସିଛେ ସେଟା ଆପଣଙ୍କର ଏଇଟା ମାସ ଲାଷ୍ଟରେ ଏଇଟା ଟୋଟାଲି ହେଇସାରିଲା ପରେ ଏଇଟା ଫିଲ୍ଅପ୍ ହେବ ଆପଣ ଆଟେଣ୍ଡାନ୍ସରେ ଲାଷ୍ଟକେ ଟୋଟାଲ ନାଇଁ କରୁଛନ୍ କେ ଧର ୱାର୍କିଂ ଡେ ଅଛେ ବାଇଶ ଆଇଛେ କୋଡ଼ିଏ କି ଅଠର ଆଇଛେ କି ସତର କି ପନ୍ଦର ଆଇଛେ ଏଇଟା ଲାଷ୍ଟ କରାହେବ ଏଇଟା କାଣା କଣ ହେବା ଏଇଟା ସେ ସଂଖ୍ୟା ନା ଲେଖା ହୁଏ ଏଇଟା କାଣା ହେବା ଆମର 80% ଟୁ 100% ଏଇଟା କରିବେ ଗ୍ରୀନ୍ ଷ୍ଟାର୍ ଗ୍ରୀନ୍ ଷ୍ଟାର୍ ଗ୍ରୀନ୍ ଷ୍ଟାର୍ ଗ୍ରୀନ୍ ଷ୍ଟାର୍ ବୋଲେ ଶାଗୁଆ ଡଟ୍ ଥିକି ଶାଗୁଆ ସ୍କେଚ୍ ପେନ୍ ଥି ଏମିତି ଷ୍ଟାର୍ ଚିହ୍ନ ଦେଇଦେବେ ଯଦି 80% ରଖିଥିବା ଏଇଟା ଗ୍ରୀନ୍ ଷ୍ଟାର୍ ହେବା ଆଉ ଯଦି
ଏଇଟା 60% ଟୁ ଏଇଟା 79% ହେଇଥିବା ତାହେଲେ ଏଇଟା ୟେଲୋ ଷ୍ଟାର୍ ହଳଦିଆ ରଙ୍ଗର ସହିତ ଷ୍ଟାର୍ କାଟିଦେବେ ତାପରେ ଏଇଟା 0% ଟୁ ଆମର ହେଲା 59% ଏଇଟା ହେଲା ରେଡ୍ ଷ୍ଟାର୍ ରେଡ୍ ଷ୍ଟାର୍ ଲାଲ ତାରା ତେନ ଲାଲ ସେଇଟା ଏଇଟା ଆଗଟା ଏଇଟା ସବୁ ନୂଆଟା ସେ ଯେନ୍ ପୁରୁଣା ଆଜ୍ଞା ମାନେ ଅଛନ୍ତି ସବୁ ଜାଣିଥିବେ ନୂଆ ଆଜ୍ଞା ମାନଙ୍କ ଲାଗି ଖାଲି ଶିଖିବାକୁ ପଡ଼ିବ ଖାଲି ଜଷ୍ଟ ଏଇଟା ରିମାଇଣ୍ଡ କରି ଦିଆହଉଛେ ଆପଣମାନେ ନାଇଁ ବରବାର ଛାଡ଼ି ଦେଲେନି ବହୁତ ଦିନ ହେଲା ଆଗରୁ କରୁଥିଲେ ସବୁ ଟଚ୍ ଛାଡ଼ି ଯାଇଛେ ସେଥିଲାଗି ଏଇଟା ଜଷ୍ଟ ରିମାଇଣ୍ଡ କରି ଦିଆହଉଛେ ଏଇଟା ବୁଝିପାରିଲେ ହଁ ମନ୍ଥଲି ବେଲେ ହଁ ଏଇଟା ଗୋଟେ ବର୍ଷ ଯାକ ଗୋଟେ ବନା ହେବା